କଳାକାର ଏମିତି ଏକ ଶବ୍ଦ ଯେ କି ଜଡ଼ ମଧ୍ୟରେ ଜୀବନ ଦିଏ, ମୃତ ମଧ୍ୟରେ ଆତ୍ମା ଭରି ଦିଏ, ଯେକୌଣସି ପର୍ବକୁ ନିଜର ତୁଳି ମୁନରେ କରିଦେଇଥାଏ ବାସ୍ତବ। ଏପରି ଜଣେ କଳାକାର କୁନି କୁନି ତିନି ରଥ, ଆଉ ରଥ ଉପରେ ତିନି ଠାକୁର। ବଡ଼ଦାଣ୍ଡରେ ରଥ ଠିଆ ହୋଇଛି, ଆଉ ରଥ ଚାରିପାଖରେ ତିନି ଠାକୁରଙ୍କର ସେବାୟତ। ପୁଣି ରଥ ଆଗରେ ବଡ଼ଦାଣ୍ଡରେ ତିନି ଠାକୁରଙ୍କୁ ଦର୍ଶନ ପାଇଁ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। ଷାଠିଏ ଖଣ୍ଡ ଚକ୍ ଖଡ଼ିରେ ତିଆରି କରାଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଏହାକୁ ତିଆରି କରିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ଶିଳ୍ପୀ ଗୋପାଳ ସାମଲ। ଚକ୍ରେ ବିଭିନ୍ନ ସମୟରେ ବିଭିନ୍ନ ଦେବଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଦେଶ ବିଦେଶ ନିଜର ନାମ କମାଇଥିବା ଶିଳ୍ପୀ ଗୋପାଳ ସାମଲ ନିଜ ହାତରେ ଷାଠିଏ ଖଣ୍ଡ ଚକ୍ ସାହାଯ୍ୟରେ ନିର୍ମାଣ କରିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ରଥଯାତ୍ରା ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ପୁରୀ ବଡ଼ଦାଣ୍ଡରେ ଭ୍ରମ ସୃଷ୍ଟି କରୁଛି। ତେବେ ବିଭିନ୍ନ ସମୟରେ ନିଜର ନିଖୁଣ କାରୁକାର୍ଯ୍ୟ ପାଇଁ ଚର୍ଚ୍ଚାରେ ଥିବା ଚକ୍ ଖଡ଼ିର ଶିଳ୍ପୀ ଗୋପାଳଙ୍କ ଏଭଳି କଳାର ନିପୁଣତା ପାଇଁ ତାଙ୍କ ପଞ୍ଚାୟତ ଠାରୁ ଆରମ୍ଭ କରି ତାଙ୍କ ବ୍ଲକ ଓ ଜିଲ୍ଲାବାସୀ ତାଙ୍କ କଳାକୁ ନେଇ ଖୁବ୍ ପ୍ରଶଂସିତ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।